ଆମେ କଣ 20 କିଲୋମିଟର ମୁଁ ଟ୍ରାଭେଲିଂ କରି ଆସିଲି ସାଙ୍ଗମାନଙ୍କ ସହିତ ଦେଉଳିରେ ବୁଲିବା ପାଇଁ ନା ଏହି ସବୁ ଦୃଶ୍ୟ ଦେଖିବା ପାଇଁ? ଥଣ୍ଡା ହଉ ପଛେ ହଉ କିନ୍ତୁ ବୁଲାବୁଲିରେ ଜମାରୁ ଢିଲା ଦବାର ନାହିଁ। ସାଙ୍ଗ ତରଫରୁ ଆଗ ଗୋଟେ ଫ୍ଲାଇଂ କିସ୍ ହେଇଯାଉ। ଏଠି ମୋ ସାଙ୍ଗର ସିଢି ଚଢିବା ଷ୍ଟାଇଲ ଟିକେ କ୍ୟାଜୁଆଲ ଅଛି। ମୁଁ ପତ୍ର ଭଳିଆ ପଚାରିଥିଲି ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆଇଲି। କିନ୍ତୁ ଅଧା ସିଢି ଚଢିକି ମୋର ବି ବ୍ୟାଣ୍ଡ ବାଜି ଯାଇଥିଲା ତ ସେଟା ମୁଁ ଷ୍ଟାଇଲ ମାରିବା ପାଇଁ ଏମିତି ଭିଡିଓଟା ବନେଇଥିଲି। ତାପରେ ଆମେ ଯେମିତି ସେମିତି ପହଞ୍ଚି ଯାଇଥିଲୁ ଦେଉଳି ଡ୍ୟାମ୍। ଆଉ ସେଠି ଯାହା ଆମେ ଦେଖିଥିଲୁ ମାନେ ଲିଟରାଲି ସେଠି ଗୋଟେ ଲୋକ 2 କରି ସାରିକି ପାଣି ମାରି ହଉଥିଲା। छी। ଏବେ କିଛି ଲୋକ ଦେଖି କହିବେ ତମେ ତା ଭିଡିଓ କାଇଁ ବନେଇଲ? ଆରେ ବାବା କାକୁ ଯଦି ଲାଜ ଲାଗୁନି ତ ମତେ କାହିଁ ଲାଜ ଲାଗିବ ଯେ? ସତରେ ଏଠାକାର ଲୋକର ସିଭିଲ ସେନ୍ସ ହିଁ ନାହିଁ। ଯୋଉଠି ପାରୁଛନ୍ତି ସେଇଠି ହଗି ଦେଇକି ପଳଉଛନ୍ତି। ତାଙ୍କ ଘର କଥା ନା କଣ? ମୁଁ ଦେଖିଛି ମାନେ ମୁଁ ତ ଭିଡିଓ ବନେଇବି। ତମେ ସେଠି ହଗୁଥିଲ କଣ ପାଇଁ? ହଉ ଯାହା ଦେଖିଲ ଏବେ ଚାଲ ରିଟର୍ନ କରିବା। ଆଉ ହଁ ଆମର ଓହ୍ଲେଇବା ଷ୍ଟାଇଲ ବି ଟିକେ କ୍ୟାଜୁଆଲ ଥିଲା। ହଁ ଭୋକ ଆମକୁ ଏତେ ଜୋର ଲାଗିଥିଲା ଯେ ଆମେ ଡାଇରେକ୍ଟ ଚାଲି ଆସିଥିଲୁ ୱାନ୍ ବାଇଟ୍ ଯୋଉଟା କି ଆମର ବାରିପଦାରେ ଅଛି। ତାପରେ ଆମେ ଆମର ଫୁଡ ଅର୍ଡର କରିଦେଇଥିଲୁ। ଆଉ ୟାକୁ ଦେଖ କଫିରେ ସ୍ୟାଣ୍ଡୱିଚ ବୁଡେଇକି ଖାଉଛି। ଆଶା କରୁଛି ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଆମର ନ୍ୟୁ ମିନି ବ୍ଲଗରେ। ସେଟା ପର୍ଯ୍ୟନ୍ତ ଟାଟା ବାଏ ବାଏ।